ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଆଜି ଆମର କପିଳାସରେ ରୁଦ୍ରାଭିଷେକ ହେବାକୁ ଯାଉଛି। ତ ଆଜି ପୁରା ନନା ଗେଟଅପ୍ ନିଆଯାଇଛି, ଦେଖନ୍ତୁ ପୁରୀ ନନା ଗେଟଅପ୍। ଆଉ ବର୍ତ୍ତମାନ ବାହାରିଲୁ, ପାହାଚ 1300 ପାହାଚ ଚଢ଼ିକି ଯିବା। ଆଉ ସାଲୁ ମଧ୍ୟ ରେଡ଼ି ଅଛନ୍ତି, କାଜଲ, ଆଉ ଏଇଠି ଇଶାନା ହେଇଛି। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଜର୍ନି। ଦେଖନ୍ତୁ କପିଳାସର ପାହାଡ଼ର ଅପରୂପ ମନୋରମା ଦୃଶ୍ୟ, କୋହଳିଆ ଜଙ୍ଗଲ ହେଇଛି, ସୁସ୍ଥ ପରିବେଶ, ଗୋଟେ ଶାନ୍ତି। ଆପଣଙ୍କ ପାଖରେ ଆମେ ଏଇଠି ଠାକୁରଙ୍କ ପାଖରେ ମାନସିକ କରୁଥିଲୁ, ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ରାସ୍ତା ଷ୍ଟାର୍ଟ କରିବା। ଚାଲନ୍ତୁ, ଓମ୍ ନମଃ ଶିବାୟ। ଚାଲ, ବର୍ତ୍ତମାନ ଆମେ ଚାଲିଲୁ, ଭଗବାନ ଓମ୍ ନମଃ ଶିବାୟ କହି ଷ୍ଟାର୍ଟ। ଫ୍ରେଣ୍ଡ ଦେଖନ୍ତୁ, ଆମେ ପାହାଚ ଚଢ଼ିଲୁଣି। ତ ମୁଁ ତ ଏତିକି ବାଟ ଆସୁଛୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଲୁଗା ପିନ୍ଧିଛି, ତ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ଚାଲି ହଉନି, ବହୁତ କଷ୍ଟରେ ଠାକୁରଙ୍କର ଆଜି ଆମ ମାନସିକ ପୂର୍ଣ୍ଣ କରିବାକୁ ଆସିଛୁ। କହିଲେ ବିନା ଲୁଗା ଏ ଡ୍ରେସ୍ରେ ପିନ୍ଧିକି ବହୁତ ବଢ଼ିଆ ଲାଗୁଛି। କପିଳାସର କେବେ ଶିଢ଼ି ପଟେ ଆସନ୍ତୁ, ବହୁତ ଶାନ୍ତି ଲାଗୁଛି, ଯେ ଉପରେ ଗୋଟେ ସ୍ୱର୍ଗ ଶାନ୍ତି। ଚାଲନ୍ତୁ ଠାକୁରଙ୍କୁ ପ୍ରଣାମ କରିକି ବର୍ତ୍ତମାନ ଆଗକୁ ଯିବା। ପାହାଡ଼ ଉପରର ମନୋରମ ଦୃଶ୍ୟ, ବର୍ତ୍ତମାନ 100 ଖଣ୍ଡେ ପାହାଚ ଚଢ଼ିକି ପାକେଇ ବର୍ତ୍ତମାନ ପଡ଼ିଲାଣି। କାଜଲ ପୁରା ରେଡ଼ି ହେଇକି ଆସିଛନ୍ତି, ଇଶାନ ମଧ୍ୟ ଆସିଛନ୍ତି। ଦାଦା ହେଇଠି କ'ଣ ଖରା ହେଇଛି, ହେଇଠି ଛାଇ ହେଇଛି, ଏଇନେ ସୂର୍ଯ୍ୟକିରଣ। ଦେଖନ୍ତୁ ଫ୍ରେଣ୍ଡ, ପାହାଚ ଆମେ 300 ଚଢ଼ି ସାରିଲୁଣି, ସେଠି ଯାଉଛୁ। ମୋର ତ ପୁରା ହାଲତ ଖରାପ ହେଇଗଲାଣି। ତ ପ୍ରଭୁଙ୍କର ଏ ପ୍ରାକୃତିକ ମନୋରମ ଦୃଶ୍ୟ ଉପରକୁ ଚଢ଼ି ଚଢ଼ି ସାଲୁ ଥକି ଯାଇଛନ୍ତି, କୃଷ୍ଣ ମେଟାଇବା ପାଇଁ ଭଗବାନଙ୍କର ପାଦ ତଳରୁ ଆମର ପାଣି ଆସିଛି। ଦେଖନ୍ତୁ ପ୍ରଭୁ ଶିବଙ୍କର ବିରଳ ମୂର୍ତ୍ତି ମଧ୍ୟ, ଟିକେ ଥକି ଯାଇଛୁ, ପାଣି ଫାଣି ପିଇବା। ଦେଖନ୍ତୁ କପିଳାସ ମନ୍ଦିରରେ ଆପଣ ଯଦି ଆସିବେ, ମୁଁ ସବୁବେଳେ 12 ମାଙ୍କରେ ଯାଏ, କିନ୍ତୁ ବର୍ତ୍ତମାନ ମୋତେ ଏଠି ଯେଉଁ ଶାନ୍ତି ଲାଗିଲା ସେ ଆଉ କେଉଁଠି ମିଳିବନି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଥରେ, ପାହାଚରେ ପାକେଇ ପୁରା ଥକି ଗଲେଣି, ଇଶାନ ମଧ୍ୟ ଚାଲା। କିଛି କହିପାରିବିନି, ପାଟିରେ ଆଉ ୱାର୍ଡ ବାହାରିନି। ବାଟ ମଙ୍ଗଳ ଆଇ ହେ ମା, ମୋତେ ଶକ୍ତି ଦିଅ। କଡ଼ ଭାଇ ପୁରା ମଜାରେ ବସିଛନ୍ତି,
ସକାଳ ତାଙ୍କର ଖେଳିକି ବର୍ତ୍ତମାନ 1300 ପାହାଚ ଚଢ଼ିକି ବର୍ତ୍ତମାନ ଆମେ ପର୍ବତ ଶିଖର ପ୍ରଭୁ କପିଳାସ ମହାଦେବଙ୍କ ପାଖରେ କିଶାନ ଜୟ କପିଳାସ ମହାଦେବଙ୍କର ବାୟାଣୀ ଗାଈ ହାମାକୁ ନମ ନମ କରିକିରି ନମ ନମ।